ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି। हेलो गाइस जय जगन्नाथ मु होची तन्मय आउ गोटे वीडियो रे स्वागत करुची। आज मु कुआडे जाउची ना आउ गोटे जगह को जाउची एबे सेटा रिवील करिविनी तो बैक कैमरा करिके आपन को वेदर टा जणाई देउची। तो खंतु सूर्य महाप्रभु सेठी अछंती आउ तो आपण मान को आगो वीडियो रे देखैतिली कि एठी नीलगिरी गछ अछि। पुणी आउ थरे मु जूम करिके देखाई देउची। ए देखंतु नीलगिरी गछ देखि पारले तो आउ देखंतु एटा रास्ता पोनार रास्ता एटा पोनार रास्ता आउ एटा सिंगसार रास्ता। तो पूरा सुंदर दृश्य देखि पारते सबुआडे खाली ग्रीन ग्रीन सबुआडे खाली ग्रीन ग्रीन काहेकि ना धान बिल रुआ चाष चलीछि सबु। तो देखि पारथे ए देखंतु गाड़ी जीवा आसीबा ए पटु होउची आ चारटा हेले लक्ष्मी बस याडू जीवा आसीबा करिवे। ए देखंतु गाई चरउथिले बोधे याडे आसंती आ से पिला मते जगिछि ब्लॉग बनाउछो हो चलो आम गाँ टिके ये करदेवा। मु कहली आम गाँ तो रिवील करि सारछि आउ आउ थरे मु देखै दउछि आम गाँ रो नाम कोन। आउ मु भी एबे कहि दउछि आम गाँ रो नाम होछि आगो वीडियो रे कहिथिली तो कहि नथिली। मु एबे कहि दउछि आम गाँ नाम हैला तेंतुली गुड़ा। तो देखै दउछि बोर्ड रे देखै देबी आपण माने देखि पारथुबे ए जो काजू बण अछि देखुथिबे। मु जूम करके देखि दउछि एटा काजू बण देखि पारथुबे काजू गछ एटा। आउ मु आम गाँ रो बोर्ड देखैबी चलंतु जदि मो कथार विश्वास होनी ताले आम गाँ रो बोर्ड देखैबी तापरे विश्वास होबो आपण मानकु। ए देखंतु आम गाँ रो बोर्ड तेंतुली गुड़ा लो को से लो लिखि देइचंती भूल रे तो तेंतुली गुड़ा है जाइछि सेटा तेंतुली गुड़ा हो। मु आज नुआगुड़ा जीवी भाबुतिली किंतु ट्रिप कैंसिल हो गला। तो मु आज जाउची कुआडे ना भीमागुड़ा आउ मु बैक कैमरा करके आपनकु से रास्ता टा देखै दउची। तो तापरे वीडियो टा को आउ थरे स्टार्ट करूची।
ଦେଖନ୍ତୁ ଆମ ଏଇ ଯୋଉ ଭୀମାଗୁଡ଼ା ଯୋଉ ଆସିଥିଲୁ ତ ଏଇ ଗାଁର ପୋଖରୀ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଘର ଦେଖାଯାଉଛି କି ନାହିଁ। ଏ ଦେଖନ୍ତୁ ଘର ଦେଖାଯାଉଛି କି ନାହିଁ, ସେଇ ଘର ଆଡ଼େ ଆମେ ଯିବୁ ଏବେ। ତ ଏ ବ୍ଲଗ୍କୁ ଷ୍ଟେ ଟ୍ୟୁନ୍ ହେଇକି ଦେଖନ୍ତୁ ଆଉ ବ୍ଲଗ୍ର ମଜା ନିଅନ୍ତୁ। ଏ ଦେଖନ୍ତୁ ଟ୍ରାକ୍ଟର ଯାଇ ଯାଇ କେମିତି ଅବସ୍ଥା କରୁଛି ଏ ମାଟିମାନଙ୍କୁ, ମାନେ ପୁରା ଖରାପ ହେଇଯାଇଛି ମାଟି। ଇଆଡ଼େ ଗାଡ଼ି ଯିବା ପୁରା କଷ୍ଟ ହେଇଯାଇଛି। ଏ ଦେଖନ୍ତୁ ଜମି ମାନଙ୍କରେ କେମିତି ପାଣି ଜମି ଯାଇଛି ଆଉ ସେଇଠି ଧାନ ଚାଷ ହଉଛି। ଦେଖନ୍ତୁ ଏଇଟା ହଉଛି ଆମ ଗାଁର ଛୋଟ ପାହାଡ଼, ପୁରା ଛୋଟ ପାହାଡ଼। ଆଉ ଏ ଭିଡ଼ିଓ ଏଣ୍ଡ କଲା ବେଳେ ମୁଁ ସେ ପାହାଡ଼ ଉପରେ ଯାଇକି ଆପଣଙ୍କୁ ଭ୍ୟୁଜ୍ ଦେଖେଇବି ଆଉ ଗଛ ମାନେ କେତେ ଅଛନ୍ତି ସବୁ ଦେଖେଇବି। ପଥର କେଡ଼େ ବଡ଼ ବଡ଼ ଅଛି ସବୁ ଦେଖେଇବି ଆପଣଙ୍କୁ। ବାସ୍ ଏ ଭିଡ଼ିଓକୁ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ଆଉ ଦେଖନ୍ତୁ। ଏ ଦେଖନ୍ତୁ ଆମେ ଗାଁ ପହଞ୍ଚି ଗଲୁ, ଦେଖିପାରୁଥିବେ ଏଇଟା ହଉଛି କାଦ। ଦେଖନ୍ତୁ ଟ୍ରାକ୍ଟର ନେଇ କେମିତି କାଦ କରିଦେଇଛନ୍ତି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏ ଦେଖନ୍ତୁ ଜମି ମାନଙ୍କରେ କେମିତି ପାଣି ଭରି ଯାଇଛି। ଦେଖନ୍ତୁ ଆମ ସହିତ ଏ ପିଲାମାନେ ଆସିଥିଲେ। ଏ ଦେଖନ୍ତୁ ସେ ପିଲା ବି ଆସିଥିଲା, ସିଏ ଏଇ ଗାଁର। ତ ଦେଖିପାରୁଥିବେ ଏଇଠି କାଇଁ ପାଣି ନାହିଁ, ଦେଖିପାରୁଥିବେ। ଏ ଦେଖନ୍ତୁ ଗାଁ ପହଞ୍ଚିଗଲୁ, ସେଇଠି ଟ୍ରାକ୍ଟର ଥୁଆ ହେଇଛି, ବାଇକ୍ ଥୁଆ ହେଇଛି, ଦେଖିପାରୁଥିବେ ଆପଣ ମାନେ। ଏଠି ଗାଈ ବନ୍ଧା ହେଇଛି, ଏଠି ଘର ମାନ ଦିଆହେଇଛି, ଅଳ୍ପ ଟିକେ ଘର ମାନ ଅଛି। ଏଇଟା କି ଗଛ ଆପଣ ମାନେ କମେଣ୍ଟରେ ମତେ ନିହାତି ଜଣେଇବେ। ମତେ ଲାଗୁଛି ଏଇଟା କାକ୍ଟସ୍ ନହେଲେ ସପ୍ତଫେଣି ହେଇଥିବ। ମୁଁ ତ କନଫ୍ୟୁଜ ହେଇଯାଉଛି କୋଉଟା କାକ୍ଟସ୍ କି କୋଉଟା ସପ୍ତଫେଣି ମୁଁ ଜାଣିପାରୁନି, କି ନାଗଫେଣି କୋଉଟା ମୁଁ ଜାଣିପାରୁନି। ଆପଣ ମାନେ କମେଣ୍ଟରେ ଜଣେଇବେ ନିହାତି। ଆଉ ଦେଖିପାରୁଥିବେ ଘର, ଏଟା ଗାଈ ବଳଦ ସବୁ ବନ୍ଧା ହେଇଛନ୍ତି। ଏଠି ନୀଳଗିରି ଗଛ ଦେଖିପାରୁଥିବେ। ସେ ଭିତରକୁ ଆଉ ନେବିନି। ଦେଖନ୍ତୁ ଚାଷ କରିବା ପାଇଁ ନେବେ ଆଉ ସେଇଠି ଗଛ ଲଗେଇବେ, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏ ଦେଖ ଟ୍ରାକ୍ଟର, ଏଠି ହଳ ଫଳ ସବୁ ହୁଏ, ମାନେ ବୁକିଂ ଯାଏ ସ୍ୱରାଜ ଟ୍ରାକ୍ଟର। ଏଇଟା ଦେଖନ୍ତୁ ଆଉ ସେ ଭିତରେ ଏତେ ଯିବିନି, ତ ରିଟର୍ଣ ହେଇଯିବି। ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ହେଇଛି। ତ ଏ ପାଚେରୀ ମାନଙ୍କରେ କେମିତି ଶିଉଳି ପଡି ଯାଇଛି। ଦେଖନ୍ତୁ ଦେଖନ୍ତୁ ଏ ଦେଖନ୍ତୁ ଆଉ ଗୋଟେ ଟ୍ରାକ୍ଟର। ଦେଖନ୍ତୁ ଏଇ ଯୋଉ ଗାଁ ଭିତରେ ଯୋଉ କୁହନ୍ତି ପଶୁଙ୍କ ଗଛ ବୋଲି, ପଶୁଙ୍କ ଫଳରୁ ଏବେ ତିଆରି ହଉଛି କଣ, ଏଟା ଶୁଖେଇକି ୟାରୁ ତେଲ କଢାଯିବ। ଦେଖିପାରୁଥିବେ ମାଉସୀ ଘଷୁଛନ୍ତି। ଦେଖନ୍ତୁ ସେଇଟା ତେଲ କଢାଯିବ, ଶୁଖିଲା ପରେ ଖରା ହେଲା ପରେ ଏଇଟା ଶୁଖେଇକି ତେଲ କଢାଯିବ। ତ ସେଇଥିପାଇଁ ଏବେ ରଖାଯାଉଛି ଆଉ ତାକୁ ଭଲସେ ଗୁଣ୍ଡ କରାହଉଛି, ତାକି ତାର ମଞ୍ଜି ବାହାରି ଗଲା ପରେ ତାକୁ ତେଲ ଯୋଉଠି ପେଶା ହୁଏ ସେଇଠି ଯାଇକି ତେଲ କଢାଯିବ। ଏ ଦେଖନ୍ତୁ ପିଜୁଳି ଗଛରେ ଦୁଇଟା ମାଙ୍କଡ ଚଢି ଯାଇଛନ୍ତି। ଦେଖନ୍ତୁ ଦିଟା ମାଙ୍କଡ ଚଢି ଯାଇଛନ୍ତି। ଦେଖନ୍ତୁ ମାଙ୍କଡ ମାନେ ମୋ କହିବା ହିସାବରେ ଦୁଇଟା ପିଲା ଚଢିଛନ୍ତି, ଯୋଉଟା କି ଏମାନେ ତୋଳୁଛନ୍ତି କଣ ନା ପିଜୁଳି। ଏ ଦେଖନ୍ତୁ ପିଜୁଳି କେମିତି ହେଇଛି, ଆଉ ଅଛି ଯେ ଉପରେ ଅଛି, ଦେଖେଇ ହବ କି ନାଇଁ ମୁଁ ଆପଣଙ୍କୁ ଜୁମ କରିକି ଦେଖେଇ ଦଉଛି। ଏ ଦେଖନ୍ତୁ କେତେ ସୁନ୍ଦର ପିଜୁଳି ମାନେ ହେଇଛି, ଆଉ ପାଚିଲା ପିଜୁଳି ଯଦି ହେଇଥିବ ଆପଣଙ୍କୁ ଭିଡିଓରେ ଏ ଦେଖନ୍ତୁ ଦେଖିଲେ ତ ପୁରା ପାଚି ଯାଇଛି। ଦେଖନ୍ତୁ ପୁରା ପାଚି ଯାଇଛି, ପୁରା ହଳଦିଆ ଦେଖାଯାଉଛି, ଦେଖିପାରୁଥିବେ ପୁରା ହଳଦିଆ ଦେଖାଯାଉଛି। ଏହା ଖାଇଲା ପରେ କେମିତି ଟେଷ୍ଟ ଲାଗିବ ଆପଣଙ୍କୁ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି। ତ ରହୁଛି ଜୟ ଜଗନ୍ନାଥ। ଆଉ ମୁଁ ଆଉ ଗୋଟେ ଭିଡିଓରେ ଜଣେଇବି ଏଇଟାରେ, କାହିଁକି ନା ଭିଡିଓ ଏଡିଟିଂ କଲା ପରେ ମୁଁ ସେ ଯୋଉ ପାହାଡ ଦେଖେଇବି, ପାହାଡରେ
ଦେଖେଇବି କି ଗଛ କେମିତି କେମିତି ଅଛି, କି ଗଛ ଅଛି, କେମିତି ପାହାଡ଼ ଅଛି, ସବୁ ଦେଖେଇବି। ଆଉ ଏଠିର ଦୃଶ୍ୟ ଟିକେ ଦେଖିପାରୁଥିବେ। ଏ ଦେଖନ୍ତୁ କେତେ ଜଙ୍ଗଲ ହେଇକି ପଡ଼ିଛି। ସେଇଠି ସବୁ ଚାଷ କରାହୁଏ, ସବୁ ନିଜ ନିଜ ଇଏରେ ସବୁ। ତ ଏ ଭିଡ଼ିଓକୁ ଏବେ ପୋଜ୍ କରୁଛି, ତାପରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରିବି। ତ ରହିଲି, ଜୟ ଜଗନ୍ନାଥ, ଟାଟା, ଗୁଡ୍ ବାଏ।